ରାଜନୀତିର ପଦବୀ ପାଇବାର ଲାଳସା ସମସ୍ତଙ୍କ ମନକୁ ଘେରି ରହିଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜର ଏକ ରାଜ୍ୟ ନିର୍ମାଣ କରିବା ପାଇଁ ଚେଷ୍ଟା କରିଥାନ୍ତି, ଆଉ ସେବେ ସେ ରାଷ୍ଟ୍ର କୁରୁରାଷ୍ଟ୍ର ଭଳି ବଡ଼ ଅଥବା ନିଜ ପରିବାର ଯେତିକି ସେତିକି ଭିତରେ ସୀମିତ ରହିଥାଏ। କିନ୍ତୁ ରାଜନୀତିର ବାସ୍ତବିକ ରୂପ କ'ଣ ହୋଇଥାଏ, କ'ଣ କେବେ ବିଚାର କରିଛନ୍ତି? ଗୋଟିଏ ଲୋକ କେତେ ଲୋକଙ୍କ ଜୀବନକୁ ପ୍ରଭାବିତ କରିପାରେ, କେତେ ଲୋକଙ୍କ ସ୍ୱତନ୍ତ୍ର ଉପରେ ଅଙ୍କୁଶ ଲଗାଇ ପାରିବ, ସେତିକି ରାଜନୀତିଜ୍ଞ ନିଜକୁ ଅନୁଭବ କରିଥାଏ। ରାଜନୀତିର ବାସ୍ତବିକ ଅର୍ଥ ହେଉଛି ଅନ୍ୟ ଜୀବନରେ ନିଜର ପ୍ରଭାବ ପକାଇବା। କ'ଣ ବାସ୍ତବିକ ପ୍ରଭାବ ପ୍ରେମ, ଦୟା, କରୁଣା ଏବଂ ଧର୍ମରେ ନିମିତ୍ତ ହୋଇନଥାଏ? ଯେବେ ମନୁଷ୍ୟ ପଦବୀକୁ ପାଇବା ପାଇଁ କଠିନ ମନୋଭାବ ତଥା ଅଧର୍ମର ପ୍ରୟୋଗ କରିଥାଏ, ତେବେ ସେ ଅନ୍ୟ ଲୋକଙ୍କ ମନରେ ବିରୋଧ ଅର୍ଥାତ୍ ବିଦ୍ରୋହକୁ ଜନ୍ମ ଦେଇଥାଏ। ପରିଣାମ କିଛି ଏହି ପ୍ରକାରର ହୋଇଥାଏ। କିଛି ସମୟ ପାଇଁ ସେ ନିଜକୁ ପ୍ରଭାବୀ ଏବଂ ଶକ୍ତିଶାଳୀ ଅବଶ୍ୟ ମନେ କରିଥାଏ, କିନ୍ତୁ ସେହା ବାସ୍ତବିକ ରାଜନୀତି ପଦବୀ ନୁହେଁ। ଏହି କାରଣ ହୋଇଥାଏ କି ଭୃଗୁ ଏବଂ ବଶିଷ୍ଠ ଭଳି ଋଷିମାନଙ୍କର ପୂଜା ଆଜି ବି କରାଯାଉଛି, ରାବଣ ଏବଂ ହିରଣ୍ୟକଶିପୁର ନାହିଁ। ଏହି ବିଷୟରେ ବିଚାର ଆପଣମାନେ ଅବଶ୍ୟ କରିବେ। ସତ୍ୟ କହିଲି ନା?